ଧକା ଦେଉଥାଇ ପରକୁ ବୁଦ୍ଧି ନ ଦିଶ ଇ ଘରକୁ ଏ ଢଗଟି ଆନ୍ଧ୍ର ସରକାରଙ୍କ ପାଇଁ ଆମେ ଓଡ଼ିଶାରେ ମିଶିଯିବୁ ଓଡ଼ିଶା ସରକାର ଆମକୁ ସାହାଯ୍ୟ କରୁ ଏ ଚିତ୍କାର ଆନ୍ଧ୍ରବାସୀଙ୍କର ଦେଖନ୍ତୁ ଏ ଦୃଶ୍ୟ ଜୀବନ ବଞ୍ଚାଇବାକୁ ଏ ହେଉଛି ସଂଘର୍ଷ ଉପାୟ ନାହିଁ ରାସ୍ତା ନାହିଁ ଚିକିତ୍ସାଠୁ କୋଷ ଦୂରରେ ଥିବା ଏମାନେ ଠିକ୍ ହେବା ଆଶାରେ ରୋଗୀଙ୍କୁ ନେଉଛନ୍ତି ଏ ହେଉଛି ଆନ୍ଧ୍ରର ସାଲୁର ବ୍ଲକର କଢ଼ମା ଗ୍ରାମ ପଞ୍ଚାୟତର ଦୃଶ୍ୟ ଯାହା ଅଧୀନରେ ଅଛି 18 ଖଣ୍ଡ ଗାଁ କିନ୍ତୁ ମୌଳିକ ସୁବିଧା ଦେବାରେ ବିଫଳ ଆନ୍ଧ୍ର ସରକାର ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲା ଟିମ୍ ଅର୍ଗସ୍ ଏବେ ଶୁଣନ୍ତୁ ଆନ୍ଧ୍ର ସରକାରଙ୍କୁ ନେଇ କ'ଣ କହୁଛନ୍ତି ଆନ୍ଧ୍ରବାସୀ ଆମ ଗାଁରେ ରାସ୍ତା ନାହିଁ ଆଜ୍ଞା ଆଉ ମେଡ଼ିକାଲ ନାହିଁ ଆଉ ଅଙ୍ଗନବାଡ଼ି ନାହିଁ ଆଉ ରାସ୍ତା ନାହିଁ ଆଜ୍ଞା ସେଥିପାଇଁ ଆମକୁ ଟିକେ କଷ୍ଟ ଲାଗୁଛି ମେଡ଼ିକାଲ ଯିବା ବୋଲେ ସିମଡ଼ା ଓଡ଼ିଶା ଯାଉଛି ଆଉ ନାରାୟଣପାଟଣା ଯାଉଛି ଓଡ଼ିଶାରେ କୋଟିଆ ଯୋଜନା କରୁଛି ଆଜ୍ଞା ମାତ୍ର ଆମ ଗାଁରେ ଯୋଜନା କରୁନାହାନ୍ତି ରୋଡ଼ଘାଟ ନାହିଁ କିଛି ନାହିଁ ଆଉ ଯେଉଁ କୋଟିଆ ଓଡ଼ିଶା କୋଟିଆକୁ ଆନ୍ଧ୍ର ସରକାର ଏତେ ପ୍ରଭାବ ପକାଇଛି କ'ଣ ଦେଖି ସେଠି ପକାଇଛି କାହିଁକି ଆମ ନିଜ ଲୋକକୁ ଆମ ଆନ୍ଧ୍ର ସରକାରକୁ ଆମ ଆନ୍ଧ୍ର ଲୋକକୁ ଆମର କୋଣମା ପଞ୍ଚାୟତକୁ ସେ ଦେଖିପାରୁନାହିଁ ଏ ରୋଡ଼ଘାଟ ନାହିଁ ବୋଲି କୌଣସି ମନ୍ତ୍ରୀକୁ କହିଲେ ହଁ କୌଣସି ଆମର ବିଡ଼ିଓଙ୍କୁ ସାର୍ଙ୍କୁ କହିଲେ ମଧ୍ୟ କଲେକ୍ଟରଙ୍କୁ କହିଲେ ମଧ୍ୟ ସେ ଶୁଣୁନାହାନ୍ତି ଆମକୁ ଯଦି ଓଡ଼ିଶା ସରକାର କିଛି ଦେଖନ୍ତା ତାହେଲେ ଆମେ ଓଡ଼ିଶା ସରକାରକୁ ମିଶିଯିବାକୁ ଆମେ ଇଚ୍ଛା କରିଛୁ କୋଣମା ଗାଁର ପଞ୍ଚାୟତରେ 18 ଗାଁ ଅଛି ସେ ଗାଁରେ ରାସ୍ତାଘାଟ ଅସୁବିଧା ହେଉଛି ରାସ୍ତାଘାଟ ମଧ୍ୟ ଦେଇନାହାନ୍ତି ଆଉ କୋଟିଆ ପଞ୍ଚାୟତକୁ ଏତେ ଆନ୍ଧ୍ରଟା ମାନେ ଯୁଦ୍ଧ କରୁଛନ୍ତି ଯେ ଆମର ଆନ୍ଧ୍ରରେ ନେଇଯିବୁ ବୋଲି ସେ କୋଟିଆ ପଞ୍ଚାୟତକୁ ଏତେ ସୁବିଧା କରୁଛନ୍ତି ଆନ୍ଧ୍ର କାହିଁକି ସୁବିଧା କୋଣମା ପଞ୍ଚାୟତକୁ କାହିଁକି ସୁବିଧା ଦେଉନାହାନ୍ତି ଶୁଣିଲେ ତ କ'ଣ କହୁଛନ୍ତି ଆନ୍ଧ୍ରବାସୀ ନିଜ ରାଜ୍ୟର ଲୋକଙ୍କ କଥା ବୁଝିପାରୁନି କିନ୍ତୁ ଓଡ଼ିଶାର ଲୋକଙ୍କୁ ଲୋଭ ଦେଖାଇ ଆନ୍ଧ୍ରରେ ମିଶାଇବାକୁ ଚକ୍ରାନ୍ତ କରୁଛନ୍ତି ରାସ୍ତା ସ୍କୁଲ କି ଅଙ୍ଗନବାଡ଼ି ନାହିଁ ଡାକ୍ତରଖାନା ତ ସେମାନଙ୍କ ପାଇଁ ଦାମିକିଆ ସ୍ୱପ୍ନ ପଞ୍ଚାୟତ ଅଫିସ୍ ଖଣ୍ଡେ ବି ନାହିଁ ପୂର୍ବରୁ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଅଞ୍ଚଳବାସୀଙ୍କୁ ଏକାଠି କରି ବୈଠକ କରିଥିଲେ ଯେଉଁଠି ସାପ୍ତାହିକ ହାଟ କରାଇଦେବାକୁ ଦାବି କରିଥିଲେ ଅଞ୍ଚଳବାସୀ ଆମର ପଞ୍ଚାୟତକୁ କିଛି ସୁବିଧା ନାହିଁ ରାସ୍ତାଘାଟ ନାହିଁ ଆଉ ସିସି ରୋଡ଼ ମିଶା ନାହିଁ ଆମର ପଞ୍ଚାୟତ ଗୋଟେ ଗାଁକୁ ମିଶା ଆଉ ଅଙ୍ଗନବାଡ଼ି ଅଛି ଅଙ୍ଗନବାଡ଼ି ବିଲ୍ଡିଂ ନାହିଁ ମାଷ୍ଟର ଅଛି ସ୍କୁଲ ବିଲ୍ଡିଂ ନାହିଁ ଓଡ଼ିଶା ମିଶିବାକୁ ଆମେ ଚାହୁଁଛୁ କାଲି ହେଉଛି ଆମରଟା ଓଲନିର ଆନ୍ଧ୍ର ଏକା ଓ କୋଟିଆ ହେଉଛି ଓଡ଼ିଶା ସେଟା ପାଇଁ ଆରି ରାସ୍ତା ଦେଉଛି ମନ ଚା ଯେଉଁଟା ଦେଉଛି ତ ଓଡ଼ିଶାକୁ କାହିଁକି ବୋଲେ ସେଟା ଡିସ୍ପ୍ୟୁଟ୍ ଏରିଆ ବୋଲି ଓଡ଼ିଶା ଲୋକ ଦେଉଛୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ମିଶା ଦେଉଛି କାହିଁକି ବୋଲେ ଓଲନି ଆନ୍ଧ୍ର ମୋର ପାଇଁ କାହିଁକି ରାସ୍ତା ମିଶା ଦେଉନାହିଁ ଏତିକି ଆମେ ଏ ଗାଟି ଭିତରରେ ଅଛି ଅସୁବିଧାରେ ଅଛି ସେଟା ପାଇଁ ଏକା ଆମେ ଓଡ଼ିଶାରେ ମିଶିବା ପାଇଁ ଚାହୁଁଛି ଏକା ଯେହେତୁ ଖଣିଜ ସମ୍ପଦ ଭରପୁର ରହିଛି କୋଟିଆ ପଞ୍ଚାୟତରେ ତାକୁ ହାତେଇବା ପାଇଁ ହିଁ ତାଙ୍କର ଏ ଆମ ଆନ୍ଧ୍ର ବୋଲି ସେମାନେ ଦାବି କରୁଛନ୍ତି କଶ୍ମୀର କାଳେ ସେ ଆନ୍ଧ୍ର ହୋଇପାରିବନି କି ଆନ୍ଧ୍ର ଆମ ଲୋକେ ଯିବେ ନାହିଁ କି ଆନ୍ଧ୍ର ନେବାର ମଧ୍ୟ ଚାନ୍ସ ନାହିଁ ତାଙ୍କ ପାଖରେ ଯେହେତୁ ଆମ ବଳିଷ୍ଠ ପ୍ରମାଣ ଆମ ପାଖରେ ରହିଛି 1936 ମସିହା ଜାତି ଭାଷାଭିତ୍ତିକ ରାଜ୍ୟ ହେଲା ଦିନଠାରୁ ଆମର ସମସ୍ତ ରେକର୍ଡ଼ ନଥିପତ୍ର ରହିଛି ରାଜ୍ୟ ସରକାର ଯଦି ଠିକ୍ ଭାବରେ ଉପସ୍ଥାପନ କରିବେ କଦାପି ଆନ୍ଧ୍ର ନେଇପାରିବ ନାହିଁ ଏହାର ଜ୍ୱଳନ୍ତ ପ୍ରମାଣ ଦିଆଗଲା ଯେ ଏହି କୋଣମା ପଞ୍ଚାୟତରେ ନିଜ ଘର କଥା ବିଚାର ନକରି ଅନ୍ୟ ଘର କଥା ଆଜି ଆନ୍ଧ୍ର ସରକାର ଲୋଭ ଦେଖାଇ କୋଟିଆକୁ ଛଡ଼ାଇ ନେବାକୁ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର ଓଡ଼ିଶା ସରକାରଙ୍କ ତତ୍ପରତା ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା କିନ୍ତୁ ଏହାରି ଭିତରେ କଢ଼ମା ଗ୍ରାମ ପଞ୍ଚାୟତ ଆନ୍ଧ୍ର ସରକାରଙ୍କ ମୁଖା ଖୋଲିଛି ଯେଉଁଠି ଓଡ଼ିଶା ସରକାରଙ୍କ ଆଶାରେ ଆନ୍ଧ୍ରବାସୀ ବଂଶୀଧର ହଲୱାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ ଲାଇଭ୍ ବୁଲେଟିନ ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ ତେବେ ଡେରି କାହିଁକି ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍ ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ